what's wrong and why never said you felt that way. Cause I try to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away, yeah. નમસ્કાર, જય જગન્નાથ. હું સસ્મિતા, આપણમાનંકુ સ્વાગત જણાવું છું આમ ચેનલ ઓનલી ફર યુ. ફ્રેન્ડ્સ, વર્તમાન સંધ્યા 7 હેઇછી આ મુ સંજ દેકી સમસ્તું ચા ફા દેકી આસાઇલીની. એબે મુ ટીકે ભારચી કિછી સ્ટેશનરી જિનસ કિણાકિણ કરિવાર ઓછી, તેનુ મુ ભારચી ટીકે લેડીઝ કોર્નર જીબી. આમ ઘર પાખરે પૂરા મને આમ પાખ માર્કેટ રે પૂરા 100 મીટર ભીતરે હબ. તેબે ચાલંતુ મુ સે લેડીઝ કોર્નર કુ જાઉચી, આપણમાનંકુ મધ્ય દેખેવી મુ સેટી કોણ કોણ કિણા કરિપરુચી. તેબે ચાલંતુ જીબા. देखंतु फ्रेंड्स, आमे एबे आसिकी लेडीज कॉर्नर रे पहुंची गलु. एक्चुअली ए दुकानटा जहार से होचंती मो भाई हिसाब हेबे, माने आम घर पाखर तांको घर, आमे भाई गरिया, मो बडापा हिसाब हेबे तांको पुओ. तेनु मु एठी टिके किनाकिनी करबाको आसी गली. एठी देखंतु मु डिजाइन स्टिकर सब देखुची, बेसी बि एते भलो नथिला, तथापि मु सेतिरे दीपके टाणिली. आ बहुत भलो भलो चूड़ी थिला. ମୁଁ ସେଥିରେ ଶଙ୍ଖା ଯେଉଁ ଆସୁଛି ଡିଜାଇନ୍ ବାଲା ଶଙ୍ଖା, ମୁଁ ସେଇ ଶଙ୍ଖା ଦୁଇପଟ ମାନେ ଦୁଇ ହଳ କିଣିଲି, ମୋର ହଳେ ଆଉ ବୋଙ୍କର ହଳେ, ଆଉ ପଲ୍ଲା ଦୁଇ ହଳ କିଣିନେଲି. ଫ୍ରେଣ୍ଡସ୍, ଏଠି ମୁଁ ଚେକ୍ କରିକି ଦେଖିଦେଉଛି ହାତକୁ ଭଲ ଲାଗୁଛି କି ନାହିଁ. କାହିଁକିନା ବହୁତ କିଛି ଜିନିଷ ଥାଏ ଯେଉଁଟା ଆଖିକି ଭଲ ଦେଖାହୁଏ କିନ୍ତୁ ଆମକୁ ମାନେ ନାହିଁ. ତେଣୁ ମୁଁ ଟିକିଏ ପିନ୍ଧିକି ଚେକ୍ କରି ଦେଖିଦେଉଛି ଏଇ ଶଙ୍ଖା ଯେଉଁ ମୁଁ ବାଛିଛି ସେଇଟା ମୋ ହାତକୁ ଭଲ ଲାଗୁଛି କି ନାହିଁ. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବାଛିନେଲି ମୋର ହଳେ ଆଉ ବୋଉଙ୍କର ହଳେ. ହେୟାର ବ୍ୟାଣ୍ଡ ପ୍ରତି ମୋର ବହୁତ ୱିକନେସ୍, ତେଣୁ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି. ରଜ ଟାଇମ୍ରେ କିଣିଥିଲି, ପୁଣି ମଧ୍ୟ ଚାରିହଳ ହେୟାର ବ୍ୟାଣ୍ଡ ମଧ୍ୟ କିଣିନେଲି. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ପାଇଁ ହେୟାର ବ୍ୟାଣ୍ଡ ଥିଲା. ମୁଁ ଏଠି ଝିଅ ପାଇଁ ଦେଖି ନେଉଛି, ଏଥିରୁ ମୁଁ ଦୁଇଟା ନେଇଥିଲି, ଗୋଟେ ଝିଅ ପାଇଁ ଆଉ ଗୋଟେ ମୋ ବଡ଼ ଦେଶରଙ୍କ ଝିଅର, ଗୋଟେ ଛୋଟ ଝିଅ ମଧ୍ୟ ଅଛି ତା ପାଇଁ. ଆଉ ଗୋଟେ ମୁଁ ଲାକ୍ମିର ଫେସ୍ ମଶ୍ଚରାଇଜର ମଧ୍ୟ ମୋ ପାଇଁ ଆଣିଥିଲି. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବୋଉଙ୍କ ପାଇଁ ମଧ୍ୟ କାଚ ଚୁଡ଼ି ବାଛି ନେଉଛି. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ମଙ୍ଗଳସୂତ୍ର ଦେଖୁଥିଲି କିନ୍ତୁ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ସେଇଟା ପାଇଲିନି, ତେଣୁ ମୁଁ ମଙ୍ଗଳସୂତ୍ର ଆଣିଲିନି. ତମ ଗାଁର ନାମ? ଆଉ ପାପାଙ୍କ ନାମ? ପାପାଙ୍କ ନାମ କ'ଣ? ଫ୍ରେଣ୍ଡସ୍, ମୁଁ ଦୋକାନରୁ ଆସିକି ରୋଷେଇ ମଧ୍ୟ ସାରିଦେଇଛି. ଆପଣମାନଙ୍କୁ ଏବେ ଦେଖାଉଛି ଝିଅ କେମିତି ପାଠ ପଢ଼ୁଛି. ହଁ, ତାପରେ
हाँ तापरे हाँ तापरे वेरी गुड आउ थर डैगनी आउ थर बॉडी पटी करी डैगनी आउ थर बॉडी पटी करी डैगनी हमें छुना माता हम छुना माता हाथी ठियाई जी हाँ बाहर हाथी ठियाई जी अरे बॉडी पटी करी सोने मने डैगनी दिन डैगनी दी हाँ आउ डी डैगनी दी हाथी ठियाई जी हाँ हाँ बॉडी पटी करी हाँ ठियाई जी आउ थर बॉडी पटी करी डैगनी सोने হেলো আসিও ডাকি দে সন্ডে মন্ডে বড় পাটি করে ডাক দে সন্ডে হ্যাঁ তারপরে কোন তারপরে আমার রাজ্যের নাম কোন আমার জেলার নাম কোন আমার গাঁর নাম কোন ଆମ ଗାଁର ନାମ କ'ଣ ଗାଁର ନାମ କ'ଣ ଆଉ ଆମ ଦେଶର ନାମ କ'ଣ ଆମ ଦେଶର ନାମ କ'ଣ କହୁନୁ ଫ୍ରେଣ୍ଡସ୍ ଏବେ ଆମେ ଖାଇବାକୁ ବସିଗଲୁ ଦିନରେ ଭଜା ମାଛ ଥିଲା ତାକୁ ମୁଁ ଝାଲ କରି ନେଇଛି ଆଉ ଆମ୍ବ ଲଗେଇ ଖାଇଦେବୁ ଦେଖନ୍ତୁ ମୁଁ ମୋର ଏଠି ପଖାଳ ବାଢ଼ି ନେଇଛି କାହିଁକିନା ମୋତେ ପଖାଳ ଆଜି କାହିଁକି ବହୁତ ଇଚ୍ଛା ହେଲା ଖାଇବା ପାଇଁ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି ରାତି 10:30 ଆମେ ଏବେ ଖାଇକି ଆସିଲୁ ବୋଉ ଆଉ ମୁଁ ଖାଇଲୁ ଆଉ ବାପା ଆଉ ଇଏ ଯାଇଛନ୍ତି ଗୋଟିଏ ଭୋଜିକୁ ଖାଇବାକୁ ତେଣୁ ଆଜି ଆମର କାମ ସବୁ ଶୀଘ୍ର ସରିଗଲା ଆପଣମାନେ ତ ଦେଖିଲେ ମୁଁ ଜିନିଷପତ୍ର ସବୁ କ'ଣ କ'ଣ କିଣିଲି ଆଉ ଝିଅ କେମିତି ପାଠ ପଢ଼ୁଛି କେତେ ଦୁଷ୍ଟ ହେଉଛି ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଇନସ୍ପାୟାର କରିବେ ଆମକୁ ବହୁତ ଭଲ ପାଇବା ଦେବେ ତେବେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଦେଖା ହେବ ଆଗାମୀକାଲି ଗୋଟେ ସୁନ୍ଦର ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ।